ଆଜି ଆମର ଦେଶୀ ଭାକୁର ମାଛର ଝୋଳ। କାହିଁକି ନା ଆଜି ଆମର ବିଲ କାମ ଲାଷ୍ଟ, ତ ବାପା ସେଥିପାଇଁ ବିଲକୁ ଗଲାବେଳେ କହିକି ଯାଇଛନ୍ତି, ଛୁଆକୁ ଟିକେ କହିବୁ ତ ଆଇଁଷ କରିବା ପାଇଁ। ମୁଁ ସେଇଠୁ ଆଙ୍କୁ କଲ୍ କରିକି କହିଲି, ଆଜି ମାଛ ଆଣିବ ତ, ବାପା କହିକି ଯାଇଛନ୍ତି। ମୁଁ ସବୁ ମାଛକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ଦେଲି। ଆଉ ମାଛର ସବୁ ପିସ୍ ଦେଖି ମୋ ମନ ଭାରି ଖୁସି। ମୁଁ ସେଇଠୁ ଚାଲିଲି ରୋଷେଇ କରିବା ପାଇଁ। ମୁଁ ସେଇଠୁ କଢ଼ାକୁ ଗରମ କରି ତେଲ ପକାଇ ମାଛ ସବୁ ଭାଜିବାକୁ ଲାଗି ପଡ଼ିଲି। ଆଉ ମାଛ ଆଜି ଟିକେ କଡ଼ା କରି ଭାଜିଥିବ, କାହିଁକି ନା ଆଜି ଭାକୁର ମାଛ ନା ବାପାଙ୍କର ବହୁତ ପସନ୍ଦ। ସବୁବେଳେ ଚେଷ୍ଟା କରେ ଯେ ବାପାଙ୍କୁ ଖୁସି କରିବା ପାଇଁ, କାହିଁକି ନା ବାପା ଆମ ପାଇଁ ବହୁତ ପରିଶ୍ରମ କରନ୍ତି। ବାପା ସବୁବେଳେ ଚାହାନ୍ତି ମୋ ପିଲାମାନେ ଖୁସିରେ ରୁହନ୍ତୁ, କିନ୍ତୁ ଆମେ ସବୁବେଳେ ଚାହେଁ ବାପା ଖୁସିରେ ରୁହନ୍ତୁ। ବାପାଙ୍କ ଖୁସି ପାଇଁ ସବୁବେଳେ ଆମ ଘରେ ଭଲ ଭଲ ଖାଇବା ହୁଏ, କାହିଁକି ନା ବାପାଙ୍କ ଖୁସିଟା ହେଉଛି ଖାଇବା। ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ଆଉ ୟୁଟ୍ୟୁବରେ ଯଦି ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଆମର ମାଛ ତରକାରୀ ରେଡ଼ି ହେଇଗଲା। ଆଉ ଏଇ ମୁଣ୍ଡଟା ପ୍ରଥମରୁ କହିଥିଲି ଯେ ବାପାଙ୍କର ମାଛ ମୁଣ୍ଡ ଭଜା ବହୁତ ପସନ୍ଦ। ତ ଚାଲନ୍ତୁ ଦେଖିବା ମାଛ ତରକାରୀ ବାପା ଖାଇକି କେମିତି କହୁଛନ୍ତି। ବାପା କହିଲେ ବଢ଼ିଆ ହେଇଛି।